ଚାରିଆଡ଼େ ନାହିଁ ନଥିବା ସାଜସଜା। କେଉଁଠି କାନ୍ଥକୁ ନାଲି ନାଲି ରଙ୍ଗରେ ସଜେଇ ଦିଆଯାଇଛି ତ ଆଉ କେଉଁଠି ଅନେକ ପ୍ରକାରର ପ୍ରତିମୂର୍ତ୍ତି। କିନ୍ତୁ ଏ ଭିତରେ ଅଲଡ଼ା ହୋଇ ପଡ଼ି ରହିଛି କଳିଙ୍ଗ ନଗରର K7ରେ ଥିବା ବର୍ଜ୍ୟବସ୍ତୁ ମୁକ୍ତାକାଶ ସଂଗ୍ରହାଳୟ। ବର୍ଜ୍ୟବସ୍ତୁ ସଂଗ୍ରହାଳୟ ଏବେ ଜରାଜୀର୍ଣ୍ଣ ସ୍ଥିତିରେ, କୋଟି କୋଟି ଟଙ୍କାର କଳାକୃତି ଏବେ ପାଣିରେ ପଡ଼ିଛି। ଏଥିସହ ସାମ୍ନାକୁ ଆସିଛି BDAର ପାରିବା ପଣିଆ। ଜରାଜୀର୍ଣ୍ଣ ସ୍ଥିତିରେ ଏହି ସଂଗ୍ରହାଳୟକୁ ଛାଡ଼ି ଦେଇ ଏବେ ଚାଲିଛି ମୁକ୍ତା ଯୋଜନାରେ ନୂଆ ପାର୍କ ତିଆରି। ମୋ ୱାର୍ଡ଼ରେ 12 ପାର୍କ ହେଉଛି, K7 ସେଥିମଧ୍ୟରୁ ଅନ୍ୟତମ। ଆଉ ପାର୍କ ବି ଡେଭଲପମେଣ୍ଟ ଚାଲିଛି, ଫାଇନାଲ ହେଇନି, ହକି ସାଥିରେ ସେ ସମ୍ପର୍କ କିଛି ନାହିଁ, କାମ ଡେଭଲପମେଣ୍ଟ ଚାଲିଛି। 23 ୱାର୍ଡ଼ରେ ଆପଣ ବୁଲିକି ଦେଖିପାରିବେ ସବୁ ୱାର୍ଡ଼ ସାଥିରେ। 23 ୱାର୍ଡ଼ ପୋଖରୀ ଗୋଟେ ଦେଖିବେ, ଏବେ ପୋଖରୀଟା ହେଇଛି, ବହୁତ ସୁନ୍ଦର ପୋଖରୀ ହେଇଛି, ଆପଣମାନେ ବି ଜାଣି ତାରିଆ ପୋଖରୀ ମିନି ଷ୍ଟାଡିୟମ। 2018 ପୁରୁଷ ହକି ବିଶ୍ୱକପ୍ ସମୟରେ ପର୍ଯ୍ୟଟକ ଓ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଏହି ସଂଗ୍ରହାଳୟ ଖୋଲାଯାଇଥିଲା। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ଘରୋଇ ଅନୁଷ୍ଠାନ ଓ BDAକୁ ଦିଆଯାଇଥିଲା। ଭାରତ ସମେତ 16 ଦେଶର 21 ଜଣ ଶିଳ୍ପୀଙ୍କୁ ନିୟୋଜିତ କରାଯାଇଥିଲା ବର୍ଜ୍ୟବସ୍ତୁରେ କଳାକୃତି ନିର୍ମାଣ କରିବା ପାଇଁ। ସଂଗ୍ରହାଳୟରେ ଲୁହାପାତିଆ, ସାଇକେଲ ରିମ୍, ଟାୟାର ଏବଂ ଅନ୍ୟାନ୍ୟ ବର୍ଜ୍ୟରୁ ନିର୍ମିତ କଳାକୃତି ଲୋକଙ୍କୁ ବେଶ୍ ଆକର୍ଷିତ କରିପାରିଥିଲା। କଠିନ ବର୍ଜ୍ୟକୁ ନେଇ କଳାକୃତି ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହୋଇଥିଲା। ଦିନକୁ ଦିନ ସଂଗ୍ରହାଳୟରେ ଆଗନ୍ତୁକଙ୍କ ସଂଖ୍ୟା ବଢ଼ୁଥିଲା, ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ବର୍ଜ୍ୟବସ୍ତୁରେ ନିର୍ମିତ ସଂଗ୍ରହାଳୟର କଳାକୃତି ଭାଙ୍ଗିଗଲାଣି। ତା ଉପରେ ଏବେ ଗଛଲତା ମାଡ଼ିଯାଇଛି। ସଂଗ୍ରହାଳୟ ହତାରେ ସବୁଆଡ଼େ ଅନାବନା ଗଛଲତାର ଜଙ୍ଗଲ ସୃଷ୍ଟି ହୋଇଛି। ଏଇଟା ଆଜ୍ଞା ଆମର ଯେଉଁ ଆଉଥରେ ଓଡ଼ିଶାରେ ହକି ୱାର୍ଲଡ କପ୍ ହୋଇଥିଲା 2018 ସେଇ ଟାଇମ୍ରେ ଏଇଟା BDA ତରଫରୁ ବହୁତ ସୁନ୍ଦର ପାର୍କଟେ ହୋଇଥିଲା, ବହୁତ ଖର୍ଚ୍ଚ ମଧ୍ୟ ଏଠି ହୋଇଥିଲା। କିନ୍ତୁ ଯେମିତି ଆମର ହକି ସରିଲା, ତାପରେ 2019 ଫନି ମହାବାତ୍ୟା ଅଟା ହୋଇଥିଲା, ତାପରେ ପାର୍କର ଆପଣ ଅବସ୍ଥା ଦେଖୁଛନ୍ତି କେମିତି କ'ଣ ହୋଇଛି। କିଛି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ରକ୍ଷଣାବେକ୍ଷଣ ନାହିଁ, କି BDA ତରଫରୁ ମଧ୍ୟ ନାହିଁ। ପୁଣି ଏ ବର୍ଷ ଯେଉଁ ହକି ୱାର୍ଲଡ କପ୍ ହେଉଛି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ତରଫରୁ ସେପଟେ ଆଉ 2 ପାର୍କ କରୁଛି BDA। କିନ୍ତୁ ଏ ପାର୍କଟି ଆରମ୍ଭ କରିକି ଆର ଅବସ୍ଥା ଏମିତି, ବର୍ତ୍ତମାନ ସେପଟେ ଏବେ ଯେଉଁ ହକି ୱାର୍ଲଡ କପ୍ଟି ହେଉଛି ତା ପାଇଁ ଆହୁରି ଗୋଟେ ପାର୍କ ଚାଲିଛି। ତ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ଆରମ୍ଭ କରୁଛନ୍ତି, ତା'ର ରକ୍ଷଣାବେକ୍ଷଣ କରୁନାହାନ୍ତି, ତାପରେ ପୁଣି ତାପରେ ସେ ଜିନିଷଟା ସରିଗଲା ପରେ ଏମିତି ଭଙ୍ଗାଭଙ୍ଗି ହେଇକି ପଡ଼ୁଛି, ତାପରେ ପୁଣି ଆଉ ଗୋଟେ ଜିନିଷ କରୁଛନ୍ତି। 2018 ୱାର୍ଲଡ କପ୍ ହେଇଥିଲା, ଏଠି ଦେଖିବେ ଫରେନ୍ରୁ ଆମେରିକା, ଇଂଲଣ୍ଡ, ଜର୍ମାନ କେତେ ଆସିଥିଲେ, ଆମେ ଖୁସି ହେଇଥିଲୁ ଯେଉଁ ଅନ୍ୟୁଜ୍ ଜିନିଷ ଗୁଡ଼ାକ। ଦୁଃଖ ଲାଗୁଛି ଫରେନ୍ରୁ ଆସିଲେ ଶିଳ୍ପୀମାନେ କେତେ ପରିଶ୍ରମ କରିଥିଲେ ସେ ଅନ୍ୟୁଜ୍ ଜିନିଷରେ କରିଥିଲେ, କିନ୍ତୁ ଆଜି ତା'ର ରକ୍ଷଣାବେକ୍ଷଣ ସକାଶେ ସବୁ ନଷ୍ଟ, କୋଟି କୋଟି ନଷ୍ଟ। ସରକାରଙ୍କୁ ନିବେଦନ କରୁଛି ଏଇ ଜିନିଷଟା ସବୁ ଟିକିଏ ରକ୍ଷଣାବେକ୍ଷଣ କଲେ, ମାନେ ଯେଉଁ ଜିନିଷ କହନ୍ତି ନା ଆମ ଧର୍ମ ପୁଅ ଏମିତି କହନି, ଗୋଟେ ପୁଅ ଜନ୍ମ ସେମିତି କରିବା କଥା ନୁହଁ, ପୁରୁଣା ଜିନିଷ ବି ଭଲ ପାଇବା କଥା, ନୂଆ ଜିନିଷ ବି ଭଲ ପାଇବା କଥା। ସ୍ତ୍ରୀହୀନ ହୋଇପଡ଼ିଛି ଏହି ମୁକ୍ତାକାଶ ସଂଗ୍ରହାଳୟ। ରକ୍ଷଣାବେକ୍ଷଣ ପରିବର୍ତ୍ତେ BDA ନୂଆ ପାର୍କ ତିଆରିରେ ଲାଗିଛି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ରାଜଧାନୀକୁ ଦୂର ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନେ ଏହି ସଂଗ୍ରହାଳୟ ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।